ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମି ଭବ ତୁମେ ଭବ। ଓଡ଼ିଶାର ଦର୍ଶକମାନଙ୍କୁ ମନୋଜ ଭାଇ ତରଫରୁ ପ୍ରଣାମ, ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଜିର ନାଟକ ତ ଆମର ଚାଲିଛି ବାଣପୁରରେ, ଏଇ ମା ସରସ୍ୱତୀ ଯିଏକି ଯାହାଙ୍କର ଆଶୀର୍ବାଦରେ ହିଁ କଣ୍ଠରେ ବସନ୍ତି, ସେଇ ମା ସରସ୍ୱତୀଙ୍କର ପୂଜା ଅବସରରେ ବାଣପୁରରେ ଚାଲିଛି। ଦେଖନ୍ତୁ ବର୍ତ୍ତମାନ ଏଇ ଗ୍ରୀନ ହଲ୍ର ମାହୁଲ, ଗ୍ରୀନ ହଲ୍ରେ କଳାକାରମାନେ ଆମର ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖେଇବି ଆମର ଛୋଟ ଲବକୁଶ ଦୁଇଟି, ଯିଏକି କିଛି ଦିନ ହେଲା ଆମ ନୂଆ ପାର୍ଟିରେ ଜଏନ୍ କରିଛନ୍ତି। ଦୁଇ ପୁତ୍ର ଦୁଇଟିର ଗୋଟିଏ ପ୍ରକାର ମୁହଁ, ନାଟକ ଜାରି ରଖିଥ। ଆଉ ସେଇ ଛୋଟ ଛୋଟ ଭାଇମାନଙ୍କୁ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଯେମିତି ଲୁଣି ସାହି ନାଟକ ଆଜି ଆଗକୁ ନାଁ କରିକି ଅଛି, ଆଗକୁ ବି ନାଁ କରିବ। ଆପଣଙ୍କର ପୁତ୍ର ଭାବିବେ ଛୋଟ କଳାକାର ଦୁଇଟିକୁ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ସେମାନେ ଆଗକୁ ଯିବେ। ଆଉ ମୁଁ ଦେଖେଇବି ଆମ କଳାକାରମାନଙ୍କୁ ନିଶ୍ଚୟ। କାଲିର ନାଟକ ମୁଁ କହି ରଖୁଛି, କାଲିର ନାଟକ ଆମର ଅଛି, ଆପଣମାନେ ଜାଣିଥିବେ ଗୋଡ଼ିପଡ଼ା ନିକଟସ୍ଥ କେଶପାନିଆ ଗ୍ରାମ, ଗୋଡ଼ିପଡ଼ା ଯିଏକି ନୟାଗଡ଼ ଜିଲ୍ଲାର ଗୋଡ଼ିପଡ଼ା ଗ୍ରାମ, ଗୋଡ଼ିପଡ଼ାରୁ କେଶପାନିଆ ଏଠି ଆମର ବାଳିବଦ୍ର ନାଟକ କାଲି ପରିବେଷଣ ହେବ ସେଇ ଗ୍ରାମଟିରେ। ଯଦି ଆମ ଚ୍ୟାନେଲ କେଉଁ ଭାଇମାନେ ଦେଖୁଛନ୍ତି ଗୋଡ଼ିପଡ଼ା ପାଖ କେଶପାନିଆ ଚାଲନ୍ତୁ, ଲୁଣି ସାହି ଯାତ୍ରା ତରଙ୍ଗର କଳାକାରମାନଙ୍କ ସାଙ୍ଗରେ ଭେଟନ୍ତୁ। ଏ ବାଳିବଦ୍ର ନାଟକ ଦେଖନ୍ତୁ, ଆମର ଡାକିବା ଦେଖନ୍ତୁ, ଯେଉଁ ଭାଇ ଦୀର୍ଘ ଦିନ ହେଲେ ଧରି କମେଡ଼ିଆନ ସଖୀ ସବୁ ପ୍ରକାର ଅଭିନୟ କରୁଛନ୍ତି, ଆଜି କୁଶ ଅଭିନୟ କରୁଛନ୍ତି ସେଇ ଲବକୁଶ ନାଟକରେ। ଗଣେଶ ଭାଇ ଦେଖନ୍ତୁ, ସେଇ ଗଣେଶ ଛୋଟ ଭାଇ ଆଜି କି ସୁନ୍ଦର ଦେଖାଯାଉଛନ୍ତି, ପାଠପଢ଼ା ସାଙ୍ଗରେ ନାଟକ ଅଭିନୟ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି ସେ ଗଣେଶ ଭାଇ। ଆପଣମାନଙ୍କୁ ମୁଁ କହିବାକୁ ସେ ସିକ୍ସ କ୍ଲାସ୍ରେ ପଢ଼ୁଛନ୍ତି, ଷଷ୍ଠ କ୍ଲାସ୍ରେ କି ତା ସାଙ୍ଗକୁ ନାଟକର ଆଗ୍ରହ ଭଲ ପାଇବା ନାଟକରେ ଅଭିନୟ କରୁଛନ୍ତି ଗଣେଶ ଭାଇ। ଗଣେଶ ଭାଇ କ'ଣ କହିବ ଆମର ଛୋଟ ଭାଇ, ତୁମେ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ ସେମାନଙ୍କୁ କ'ଣ କହିବ, ତାଙ୍କୁ ନମସ୍କାର ଗୋଟେ ପକାଅ ସମସ୍ତଙ୍କ ଦର୍ଶକଙ୍କୁ, କିଛି କୁହ। ଆଉ ତ ଲବକୁଶ ନାଟକରେ ଆମ ସଂଗାତ ବାଲ୍ମୀକି ଦେଖନ୍ତୁ, ବାଲ୍ମୀକି ଚିହ୍ନ ଚାଲିଛି, ବର୍ତ୍ତମାନ ଲବକୁଶ ଜନ୍ମ ହୋଇଗଲେଣି, ଦୁଇଟି ଛୋଟ ଲବକୁଶ ଏତିକି ହବ ଯାଉ ହିନ୍ଦି। ଦେଖନ୍ତୁ ସେଇ ଛୋଟ ଲବକୁଶକୁ ସଜା ଚାଲିଛି, ବର୍ତ୍ତମାନ ସଜିତ ହେଉଛନ୍ତି ସେଇ ଛୋଟ ଲବକୁଶ ଦୁଇଟି ଆମର ଚିହ୍ନିକି ଯିବା ପାଇଁ। ବାପି ଭାଇ ଯାଇକି ତାଙ୍କର ପିତା ଅଭିନୟ କରୁଛନ୍ତି, ବାପି ଭାଇ ରାମ ଅଭିନୟ ତାଙ୍କୁ ସଜାସଜି ଲାଗିଛନ୍ତି। ଆଉ ତ ଏମିତି କଳାକାରମାନେ ଅଛନ୍ତି, ଏପଟେ ଦର୍ଶକମାନେ ବସିଛନ୍ତି ଦେଖନ୍ତୁ ବାଣପୁର ସେଇ। ଦେଖନ୍ତୁ ନୀଲୁ ଭାଇ ବର୍ତ୍ତମାନ ଡେଇଁଲେ, ଦେଖନ୍ତୁ ମସ୍ତିର ମାହୁଲ ନୀଲୁ ଭାଇ ଡେଉଛନ୍ତି, ଦେଖନ୍ତୁ ବର୍ଷା ଆମ ପାର୍ଟିର ନାୟିକା ବର୍ଷା ବନବାସିନୀ କାନ୍ଦି କାନ୍ଦି ଲୁହ।
ଦେଖନ୍ତୁ ସେଇ ସରସ୍ୱତୀ ମୂର୍ତ୍ତି ଯେଉଁଠାରେ ମାଆଙ୍କର ଆବିର୍ଭାବ ଯାତ୍ରା ଚାଲିଛି ତାଙ୍କରି କରୁଣାରେ, ସେ ସରସ୍ୱତୀ ମା ସମସ୍ତଙ୍କ କଣ୍ଠରେ ବିରାଜମାନ କରନ୍ତୁ। ସେଇ ମାଆଙ୍କର ମୂର୍ତ୍ତି ଦେଖନ୍ତୁ କି ସୁନ୍ଦର ଭାବରେ ସଜ୍ଜିତ ହୋଇଛି। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଛୋଟ ଲବକୁ ସେ ଦୁଇଟି ଗଲେ ତାଙ୍କ ଉପରେ ସେ ଯୁଦ୍ଧ ବିଦ୍ୟା କିଛି ସେମିତି କରିପାରିବେନି, କାହିଁକି ନା ଛୋଟ ପିଲା, ତାଙ୍କ ପାଇଁ ବଡ଼ ଲବକୁ ସବୁ ପୁଣି ଯିବେ। ଏପଟେ ଅଛନ୍ତି ସିଲୁ ଭାଇ ବଡ଼ରେ, ଏପଟେ ସୁକୁଡ଼ା ଭାଇ, ଦୁଇ ଜଣ ଆଗ ବଡ଼ ଲବକୁ ସେରେ ଯିବେ ଆମର ଦେଖନ୍ତୁ। ଆଉ ନାଟକରେ ତ ଏମିତି ଡବଲ ଛୋଟ ପିଲା ଘୋଷି ନାହାନ୍ତି, ତାପରେ ଛୋଟ ପିଲାଙ୍କର ବାଣ ଫୁଟିବା ଶୈଳୀ ଜଣା ନାହିଁ, ସେଥିପାଇଁ ଛୋଟ ସିଏ କିଛିଟା ସିନ୍ କରିବେ, ଏମାନେ ବି ସିନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ବଳଭଦ୍ର। ତ ଭିଡ଼ିଓ ଭିଡ଼ିଓ ଦେଖି ସାରିଲେଣି ବର୍ତ୍ତମାନ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, କାଲିର ନାଟକ ମୁଁ ଆପଣମାନଙ୍କୁ କହିସାରିଛି। ଇସ୍ପାନିଆରେ ବାଳିପଥ ନାଟକ ହେବ, ନିଶ୍ଚୟ ଆସନ୍ତୁ ନୟାଗଡ଼ ବଡ଼ିପଡ଼ା ପାଖ ଇସ୍ପାନିଆ, ଏଇ ବାଳିପଥ ନାଟକ ଦେଖନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ତ ବାଣପୁରରେ ଚାଲିଛି ଲବକୁଶ ଜନ୍ମ ନାଟକ, ଲବକୁଶ ଜନ୍ମ ନାଟକ ସେ ସରସ୍ୱତୀ ମାଆଙ୍କ ଆଶୀର୍ବାଦ ନାଟକ ଚାଲିଛି, ତାଙ୍କ ଫଳରେ ଆପଣମାନଙ୍କର ଭଲ ପାଇବା ସ୍ନେହ ସପୋର୍ଟ ଆମକୁ ଏଇ ଓଡ଼ିଶାଏ କଳାକାରଙ୍କୁ ଆଗକୁ ଆଗକୁ ଟାଣି ନେବ, ଆଉ ସେ ଭଲ ପାଇବା ଦିଅନ୍ତୁ। ନିଶ୍ଚୟ ଆମେ ଆଗକୁ ଯିବୁ, ଆହୁରି ବି ଭଲ କରିବୁ।